ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମରେ ଜିଲ୍ଲା ମୃତ୍ତିକା ସଂରକ୍ଷଣ ବିଭାଗ 2,48,000 ଟଙ୍କା ବ୍ୟୟ ଅଟକଳରେ ଗୋଟିଏ କ୍ଷେତ ପୋଖରୀ ଖୋଳାଇଦେବା ଫଳରେ ବର୍ଷ ବର୍ଷ ଧରି ଅଭାବ ଅନାଟନରେ ସଢ଼ୁଥିବା ହିତାଧିକାରୀ ଶ୍ରୀ ରମେଶ ଶବର ଆଜି ଜୀବନରେ ପ୍ରଥମ ଥର ପାଇଁ ଚାଖିଛନ୍ତି ସଫଳତାର ସ୍ୱାଦ। ମତ୍ସ୍ୟ ବିଭାଗର ସହାୟତାରେ କ୍ଷେତ ପୋଖରୀ ଜଳରେ ମାଛ ଚାଷ ହିତାଧିକାରୀଙ୍କ ପାଇଁ ପାଲଟିଛି ଅର୍ଥ ରୋଜଗାରର ନିଆରା ମାଧ୍ୟମ। ଉଦ୍ୟାନ କୃଷି ବିଭାଗର ଆର୍ଥିକ ଅନୁଦାନରେ ହୁଡ଼ାରେ ଡାଲି ଜାତୀୟ ଫସଲ ହରଡ଼ ଏବଂ ହୁଡ଼ା ଓ ଜଳାଶୟ ପାର୍ଶ୍ୱରେ କଦଳୀ ଚାଷ ହିତାଧିକାରୀଙ୍କ ଆର୍ଥିକ ଅବସ୍ଥାରେ ଆଣିଛି ସ୍ୱଚ୍ଛଳତା। ଜଳାଶୟର ଗଚ୍ଛିତ ଜଳକୁ ପମ୍ପ ଯୋଗେ ଉଠାଇ ହିତାଧିକାରୀ ଖରିଫ ଋତୁକାଳୀନ ଧାନ ଫସଲକୁ ରକ୍ଷା କରୁଛନ୍ତି ମରୁଡ଼ି ଦାଉରୁ। ରବି ଋତୁରେ ପର୍ଯ୍ୟାପ୍ତ ପରିମାଣର ପନିପରିବା ଚାଷ କରି ଏବଂ ତାକୁ ବଜାରରେ ବିକ୍ରୟ କରି ମଧ୍ୟ ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ହିତାଧିକାରୀ। ଏମ୍ଜିଏନ୍ଆର୍ଜି ବନ୍ଧ ଦ୍ୱାରା ଆମ ଗାଁର ବିଭିନ୍ନ ପ୍ରକାର ମଜୁରିଆ 215 ଲେଖା ଦିନକୁ ମଜୁରୀ ପାଇ ଉପକୃତ ହେଇଛନ୍ତି। ପଡ଼ିଆ ହେଇକି ରହିଥିଲା, ଧାନ ଫାନ ପାଚୁନଥିଲା, କେବଳ ବର୍ଷା ଆଧାର ରହିଥିଲା। କିନ୍ତୁ ବନ୍ଧ ହେବାରୁ ଏଗୁଡ଼ାକ ଭଲ ଅମଳ କଲୁ। ବିଭିନ୍ନ ପ୍ରକାର ପନିପରିବା, ବାଇଗଣ, କଦଳୀ ଆଉ କାନ୍ଦୁଲ ମଧ୍ୟ ଚାଷ କରିପାରିଲୁ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ରାଧାଗୋବିନ୍ଦ ସ୍ୱୟଂ ସହାୟିକା ଗୋଷ୍ଠୀର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଳାଶୟଟି ଖନନ କରିଦେବା ଫଳରେ ଗୋଷ୍ଠୀର ମହିଳାମାନେ ଆତ୍ମନିଯୁକ୍ତି ପାଇବା ସହ ଜବ୍ କାର୍ଡଧାରୀ ଅଣକୁଶଳୀ ଶ୍ରମିକମାନେ ଦୈନିକ 215 ଟଙ୍କା ମଜୁରୀରେ ପାଇଛନ୍ତି ବାର୍ଷିକ 100 ଦିନର କର୍ମସଂସ୍ଥାନ। ସର୍ବୋପରି ଜଳାଶୟଟି ହିତାଧିକାରୀ ଏବଂ ତାଙ୍କ ପରିବାର ଲୋକଙ୍କ ମୁହଁରେ ଚେନାଏ ହସ ଫୁଟାଇବା ସହ ଭୂତଳର ଜଳସ୍ତର ବୃଦ୍ଧିରେ ମଧ୍ୟ ଯଥେଷ୍ଟ ସହାୟକ ହୋଇପାରିଛି, ସେଥିରେ କୌଣସି ଦ୍ୱିମତ ନାହିଁ।